ପଦ୍ମପୁର ଉପନିର୍ବାଚନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 12 ଲକ୍ଷ କେନ୍ଦୁପତ୍ର ତୋଳାଳି ବନ୍ଧେଇ ଶ୍ରମିକ ସିଜନାଲ କର୍ମଚାରୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଆଜି ଯାଏଁ ଗୋଟିଏ ବି ମଧ୍ୟ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିନଥିବାରୁ ସାରା ରାଜ୍ୟରେ ବିଶ୍ୱ ଶ୍ରମିକ ଦିବସରେ କେନ୍ଦୁପତ୍ର ତୋଳାଳି ସିଜନାଲ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ରାଜ୍ୟର 18ଟି କେନ୍ଦୁପତ୍ର ଡିଭିଜନରେ ଏହି ଆନ୍ଦୋଳନ କରାଯାଇଛି। ଆଜି ପଦ୍ମପୁର କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ ପାଇକମାଲ କେନ୍ଦୁପତ୍ର ରେଞ୍ଜରେ ଶତାଧିକ କେନ୍ଦୁପତ୍ର ତୋଳାଳି ସିଜନାଲ କର୍ମଚାରୀ ସିଜି ୱାଚରମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନେତା ତଥା ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ କଳା ବ୍ୟାଚ୍ ପିନ୍ଧି କେନ୍ଦୁପତ୍ର ଶ୍ରମିକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ। ଓଡ଼ିଶା ସରକାରଙ୍କ ଠାରେ ଆଜି ଆନ୍ଦୋଳନ ଜରିଆରେ କେନ୍ଦୁପତ୍ର ଶ୍ରମିକଙ୍କ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ କେନ୍ଦୁପତ୍ର ତୋଳାଳି ବନ୍ଧେଇ ଶ୍ରମିକ ସିଜନାଲ କର୍ମଚାରୀମାନଙ୍କୁ ଅତିଶୀଘ୍ର 2022 ବୋନସ ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ଖରିଦି ଦର ବୃଦ୍ଧି କରିବା, ସିଜନାଲ କର୍ମଚାରୀମାନଙ୍କ ଦରମା ଓ ଗସ୍ତ ବାବଦକୁ ଖର୍ଚ୍ଚ କରିବା, ସିଜନାଲ କର୍ମଚାରୀମାନଙ୍କ ଚାକିରି ସତ୍ତାବଳୀ ଲାଗୁ କରିବା, ସମସ୍ତ କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀମାନଙ୍କ ପୁଅ ଓ ଝିଅଙ୍କ ସକାଶେ ଶିକ୍ଷା ସହାୟତା ଓ କନ୍ୟା ବିବାହ ସହାୟତା ଦେବା ଦାବି ଉପସ୍ଥାପନ କରାଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କୁ ରାଜ୍ୟ ସରକାର ବାରମ୍ବାର ପ୍ରତାରିତ କରିଆସୁଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2013 ରେଡ଼ାଖୋଲ ଶ୍ରମିକ ସମାବେଶରେ ସିଜନାଲ କର୍ମଚାରୀଙ୍କ ପାଇଁ ଚାକିରି ସତ୍ତାବଳୀ ଲାଗୁ କରାଯିବାର ଘୋଷଣା କରିଥିଲେ ମଧ୍ୟ ଆଜି ଯାଏଁ ତାହା ଲାଗୁ କରାନଯିବା ଦୁଃଖର ବିଷୟ ବୋଲି ସେ ପ୍ରକାଶ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ସମୟରେ କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେବେ ପୂରଣ ହେବ ବୋଲି ଶ୍ରୀ ପୁରୋହିତ ପ୍ରଶ୍ନ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୌଶଳ ପ୍ରବାହ। ଆଜ୍ଞା, ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଯେଉଁ ଗୋଟେ ସଂଗଠନଟେ କରିଛୁ, ସଂଘ ସମସ୍ତେ ତ ଜାଣିଛନ୍, ମା ମୌସୀମାନେ ତୋଳାଳିମାନେ ବି ଜାଣିଛନ୍, ଯେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଗୋଟେ ଆଜି ଆନ୍ଦୋଳନର ଡାକରା ଦେଇଛି ସାରା ଓଡ଼ିଶାରେ। ଖାଲି ଆମେ ପାଇକମାଲ ରେଞ୍ଜ କି ପଦ୍ମପୁର ଡିଭିଜନ କି ଏଇ ଅଞ୍ଚଳରେ ନାଇଁ ହେବାର, ସାରା ଓଡ଼ିଶାରେ ଯେନ୍ ଯେନ୍ ଜାଗାରେ ଆମର 19ଟା କେନ୍ଦୁପତ୍ର ଡିଭିଜନ ଅଛି, 18ଟା କେନ୍ଦୁପତ୍ର ଡିଭିଜନର ସବୁ ରେଞ୍ଜ ଅଫିସରେ ସବୁ ଖଡ଼ି ଗୋଦାମମାନଙ୍କ ସାମ୍ନାରେ ସବୁ ତୁଲାଲି ମା ମାଉସୀମାନେ ମୁନ୍ସି। ଯଦି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ନାଇଁ ଥିତା ବେଲେ ସୋର୍ କରୁ ନାଇଁ, ଗୋଟେ ପରେ ଗୋଟେ ଯେତେବେଳେ ଚପଲ ଦେବାର ଲାଗି ଦାବି କଲା ସଂଘ, ବଡ଼ ବଡ଼ ଅଫିସର ମନ୍ତ୍ରୀମାନେ କହିଲେ ହଁ କେନ୍ଦୁପତ୍ର ତୁଲାଲିମାନଙ୍କ ଉପରେ ଚପଲ ଦିଆ ହେବା, ସେମାନେ କାଣା କରିବେ ଯେ, କିନ୍ତୁ ସଂଘ ଆନ୍ଦୋଳନ କଲା ବୋଲିକିରି ଚପଲ ଫେର ସରକାର ବାଧ୍ୟ ହେଇକି ସମସ୍ତଙ୍କୁ ଚପଲ ଦେଲା। କେନ୍ଦୁପତ୍ରର ଗୋଟେ ପତ୍ରକେ ଗୋଟେ ପଇସା ବୋଲିକିରି ଗୋଟେ ଆନ୍ଦୋଳନ ଚାଲିଲା, ଯେ ସମୟରେ 4ଟା 5ଟା ପତ୍ରକେ ଗୋଟେ ପଇସା ହଉଥିଲା, ସେ ସମୟରେ ଆନ୍ଦୋଳନ ଚାଲିଲା, ସରକାର ବାଧ୍ୟ ହେଇକିରି ଗୋଟେ ପତ୍ରକେ ଗୋଟେ ପଇସା ପଡ଼ିଲା, ତାପରେ ଫେର ଯେତେବେଳେ ଆନ୍ଦୋଳନ ଚାଲିଲା ପତ୍ରର ଦର ବି ବଢ଼ତେ ଗଲା। କିନ୍ତୁ ଏହାଚିନି ଆମେ ଯେନ୍ ଦାବି କରୁଛୁ, ଆମର ଯେନ୍ କେତେଟା ଦାବି ଅଛେ, କେନ୍ଦୁପତ୍ରର ତୁଲାଲି ଯେନ୍ମାନେ ତୁଲୁଛନ୍, ସହଜେ ତ କେନ୍ଦୁପତ୍ର ନାଇଁ ମିଳେ, ବଡ଼ା କଷ୍ଟେ ଜଙ୍ଗଲକେ ଯାଉଛନ୍, ପତ୍ର ତୁଲିକିରି ଆଣୁଛନ୍, ଘରେ ଫେର ଶୁଖଉଛନ୍, ପରିବାର ଯାକି ଲୋକ ଲାଗୁଛନ୍, ଫେର୍ ବାନ୍ଧୁଛନ୍, ଫେର୍ ଆଣିକିରି ବିକୁଛନ୍, ଏଇ ଯେତିକି ପରିଶ୍ରମ କରୁଛନ୍। କେନ୍ଦୁପତ୍ର ତୁଲାଲିମାନଙ୍କୁ ଯେତିକି ପଇସା ଦିଆହେଉଛେ ସରକାର କମ୍ ଦେଉଛେ ବୋଲି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବୋଲି ଆମେ ଦାବି କରୁଛୁ। ଆମେ କହୁଛୁ ପତ୍ରର ରେଟ୍, କେନ୍ଦୁପତ୍ର ପତ୍ରର ରେଟ୍ ଫେର୍ ଥରେ ସରକାର ବଢ଼ଉ, ଆଉ ଯେନ୍ ବୋନସ୍ଟା ଦିନ କାଳ ଅଛି, ଛତିଶଗଡ଼ରେ ବି ପତ୍ର ହେସି, ମଧ୍ୟପ୍ରଦେଶରେ ବି ପତ୍ର ହେସି, ସେନର ସରକାର ମାନେ କାଣା କରସନ୍, କେନ୍ଦୁପତ୍ର ଦର ବୃଦ୍ଧି ଆମର ଦାବି, କେନ୍ଦୁପତ୍ର ତୁଲାଲି ସିଜନାଲ କର୍ମଚାରୀମାନଙ୍କର 2022 ବୋନସ ଦିଅ ଆମର ଦାବି, କେନ୍ଦୁପତ୍ର ତୁଲାଲି ମାନଙ୍କର ଛାତ୍ରବୃତ୍ତି ବିବାହ ସହାୟତା ଆମର ଦାବି, କେନ୍ଦୁପତ୍ର ଦର ବୃଦ୍ଧି ଆମର ଦାବି, କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ଆମର ଦାବି, ରେଞ୍ଜରେ ଡିଭିଜନରେ ଖାଲି ଥିବାର ପଦବୀ ପୂରଣ ଆମର ଦାବି,
amar dabi nyarjo dabi sarkar tame maninio amar dabi nyarjo dabi sarkar tame maninio odisha kendupatra karmachari sangha jindabad odisha kendupatra karmachari sangha jindabad 2022 ro bonus kaikiri nai debar Navin Patnaik jawab dio 2022 ro bonus seasonal karmachari tulali man ku kaikiri nai debar Navin Patnaik jawab dio jawab dio